ଯେଜମାନ ଚାହୁଁଛି ଶୀଘ୍ର, ପୁରୋହିତ ଚାହୁଁଛି ଟଙ୍କା 5-10 ହଜାର ଗୋଟେ ଦିନ ଛାପିଦବ। ମାଲିକେ ଜୟ ଜଗନ୍ନାଥ। ଆଜି ହେଉଛି ବିଶ୍ୱର ପ୍ରଥମ ଇଞ୍ଜିନିୟର ମାନେ ବିଶ୍ୱକର୍ମାଙ୍କର ପୂଜା। ଏହି ପୂଜା ଦୋକାନ ଆଉ କାରଖାନା ମାନଙ୍କରେ ଖୁବ ଧୁମଧାମ ରେ ପାଳନ କରାଯାଏ। ପୂଜା ପୂର୍ବ ଦିନ କର୍ମଚାରୀ ମାନେ କଣ କଣ କାମ କରନ୍ତି କ୍ୟାପସନ ରେ ଦିଆଯାଇଥିବା ଭିଡିଓରେ ଆପଣ ମାନେ ଦେଖିପାରିବେ। ସକାଳେ ମୁଁ ଉଠିଲା ବେଳକୁ ଗେଲି ପୁରା ଏକ୍ସାଇଟେଡ। ସେ ତାର ଜେଜେ ସହ ଯାଇ ପୂଜା ପାଇଁ ଆମ୍ବ ଡାଳ ହେକା ସବୁ ରେଡି କରିସାରିଲାଣି। ତାପରେ ଥିଲା ଆମ ବାହନ ହେକା ଧୋଇବାର ପାଳି। ବାହାରେ ଟେପ୍ ଖୋଜିଲା ବେଳକୁ ଏଠି ଏଣ୍ଡ କେପ୍ ଲାଗିଛି। ଗୋଟେ ପୁରୁଣା ଟେପ୍ କୁ ଖୋଜି ତାକୁ ଲଗେଇ ବାଇକ୍ ଧୋଇବା ରେଡି କରିଦେଲି। ଫାଷ୍ଟ ଥିଲା ଗୋଟେ ସୁପର ବାଇକ୍ ମାନେ ଗେଲିର ଜେଡଏକ୍ସ ଟେନର ର ପାଳି। ତା ଜେଡଏକ୍ସ ଟେନର କୁ ଭାଇ ଭଲସେ ସାମ୍ପୁ ଲଗେଇ ଧୋଇବା ପାଇଁ ଲାଗିଗଲା। ସେଇ ଟାଇମ ରେ ମୁଁ ମୋ ବାଇକ୍ ଆଉ ଭାଇ ବାଇକ୍ କୁ ଘରୁ ବାହାର କରି ଆଣିଲି। ତାପରେ ବାପା ତାଙ୍କ ବାଇକ୍ ବି ବାହାର କରି ନେଇ ଆସିଲେ। ଜଲ୍ଦି ଜଲ୍ଦି ଯିଏ ଯାହାର ନିଜ ବାଇକ୍ କୁ ଧୋଇବା ପାଇଁ ଲାଗିଗଲୁ। ବାଇକ୍ ର ମେନ୍ ରିଜିଲା ସଫା କରିବା କାମ ହଉଛି ଚେନ୍, ଇଞ୍ଜିନ, ଚକ। ସେଇ ସବୁ ରିଜିଲା ଜିନିଷକୁ ଧୋଇ ଦେଇ ବାଇକ୍ କୁ ଆମେ ରେଡି କରିଦେଲୁ ପୁରା ପୂଜା ପାଇଁ। ଗେଲିର ନୂଆ ଥାର ଏବେ ବିକଳାଙ୍ଗ ଅବସ୍ଥାରେ ପଡିଛି। ୟାର ବିକଳାଙ୍ଗ ହବାର କାରଣ କଣ ପରେ କେତେବେଳେ କହିବି। ଦୋକାନ ପୂଜା ତ ଗୋଟେ ଭିଡିଓରେ ଦେଖେଇବା ସମ୍ଭବ ହେଇପାରିବନି, ସେଥିପାଇଁ ଦୋକାନ ପୂଜାକୁ ନେକ୍ସଟ ଭିଡିଓରେ ଦେଖେଇବି। ରହିଲି, ଜୟ ଜଗନ୍ନାଥ।